ଏବେ ଚର୍ଚ୍ଚାରେ ଟୁଙ୍ଗୁରୁ ଭୋଳ। ଭୁବନେଶ୍ୱରର ଫୁଲେଶ୍ୱରୀ ବସ୍ତିର ଏହି ଯୁବକ ଏବେ ୟୁଟ୍ୟୁବ୍ ସେନ୍ସେସନ୍। ବର୍ତ୍ତମାନ ଟୁଙ୍ଗୁରୁ ଭୋଳ, ଯିଏ ଅଟୋ ଚଳାନ୍ତି ପେଶାରେ, ବର୍ତ୍ତମାନ ପାଲଟି ଯାଇଛନ୍ତି ସମସ୍ତଙ୍କର ପ୍ରଥମ ପସନ୍ଦ ୟୁଟ୍ୟୁବରେ। ଆଉ ଏହାକୁ ନେଇ ତାଙ୍କ ଉପରେ ଅନେକ ଗୀତ ମଧ୍ୟ ହେଲାଣି। ଲୋକପ୍ରିୟ କଳାକାର ଅଭିଜିତ ମଧ୍ୟ ତାଙ୍କୁ ନେଇ ଗୀତ କରିଛନ୍ତି। ଆଉ ତାଙ୍କର ଆଗାମୀ କାଲି ତାଙ୍କୁ ନେଇକିରି ଗୋଟେ ମ୍ୟୁଜିକ୍ ଆଲବମ୍ ହେବ। ଆମ ସହିତ ଅଛନ୍ତି ଟୁଙ୍ଗୁରୁ। କ'ଣ କହିବ ଟୁଙ୍ଗୁରୁ? କହିଲେ ଆଉ ସୁଟିଂ ଫୁଟିଂ ଯିବ, ଆଉ କାଲି ସୁଟିଂ ଯିବ, ଆଉ କାଲି ସକାଳୁ ରେଡ଼ି ହେଇଥ। ଆଉ ଏଥର ତ ମାର୍କେଟକୁ ଓହ୍ଲେଇଲା ଟୁଙ୍ଗୁରୁ ଭୋଳ, ଆଉ ଏଥର ଖେଳ କରିବ, ଘାଣ୍ଟିବ ମାର୍କେଟରେ ଏଥର ଟୁଙ୍ଗୁରୁ ଭୋଳ। ଆଉ କ'ଣ କ'ଣ କରିବ ଟୁଙ୍ଗୁରୁ ଏଥର? ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ ଏଥର। କ'ଣ ତମର ନିଜର ମ୍ୟୁଜିକ୍ ଆଲବମ୍ ହେବ? ଆଜ୍ଞା, କାଲି ହବ। କାଲି ସୁଟିଂ ବି ମଧ୍ୟ ଯିବି ମୁଁ କାଲି। ଓକେ, କ'ଣ କ'ଣ ସୁଟିଂ ହେବ? ତମ ଉପରେ କ'ଣ କ'ଣ ସୁଟିଂ କରାଯିବ? ମାନେ ଗୋଟେ ଗୀତ ଗୋଟେ ସୁଟିଂ ହବ, ଆଉ ଆକ୍ଟିଂ ବି ସୁଟିଂ ହବ, ସବୁ ସୁଟିଂ ହବ। ତମକୁ ଗୀତ, ଆକ୍ଟିଂ ସବୁ ଭଲ ଲାଗେ? ଆଜ୍ଞା, ସବୁ ଗୀତ, ଆକ୍ଟିଂ, ମାନେ କମେଡି ଫମେଡି ମତେ ସବୁ ମାନେ ପସନ୍ଦ ଲାଗେ। ତମକୁ ମ୍ୟୁଜିକ୍ ବି ଭଲ ଲାଗେ? ଭଲ ଲାଗେ, ମ୍ୟୁଜିକ୍ ଫ୍ୟୁଜିକ୍ ବି ଭଲ ଲାଗେ ମତେ। କାଲି ଆକ୍ଟର ମାନେ ହିରୋ ଆକ୍ଟିଂ କରିବାକୁ ଯିବି ବୋଲିକା ମୁଁ ବହୁତ ଖୁସି ବି ଅଛି ଆଜି। ମାନେ ସାର୍ ବି, ଡାଇରେକ୍ଟର ସାର୍ ବି, ମାନେ ମାନେ ସବୁ ସାର୍ ବି ମଧ୍ୟ ମୋତେ ପସନ୍ଦ କରୁଛନ୍ତି। ଆଉ କାଲି ବି ମାନେ ଫୋନ୍ କରିଥିଲେ ବି, କାଲିକି କାଲି ମଧ୍ୟ ବି ଆସିବେ ଆଉ ନେଇକି ବି ଯିବେ। କାଲି ସୁଟିଂ କରିବାକୁ ବି ଯିବି। କାଲି ଗୀତରେ ହିରୋ ହେବାକୁ ଯାଉଛି ଆଜ୍ଞା। ଟୁଙ୍ଗୁରୁ ଭୋଳ ଏଥର ମାର୍କେଟକୁ ଘାଣ୍ଟିବ ବା ଓହ୍ଲେଇଲା, ଏଥର ଘାଣ୍ଟିବ ତ ଟୁଙ୍ଗୁରୁ ଭୋଳ ମାର୍କେଟରେ। କ'ଣ କ'ଣ ତମେ କହୁଛ? କରିବ ଖେଳ ଟୁଙ୍ଗୁରୁ ଭୋଳ, କହିଲ। କରିବି ଖେଳ ଟୁଙ୍ଗୁରୁ ଭୋଳ, ଆଉ କିଏ ନୁହଁ, ଟୁଙ୍ଗୁରୁ ଭୋଳ ଓହ୍ଲେଇବ ଏଥର ମାର୍କେଟକୁ। ତମେ ଯୋଉ ପ୍ରଜ୍ଞା ଆଉ ଅନ୍ୟମାନେ ମଧ୍ୟ ତମକୁ ଡାକିଛନ୍ତି କମେଡି କରିବାକୁ? ହଁ, ମାନେ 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 ପମ୍ ପମ୍, ମାନେ ପ୍ରଜ୍ଞା ସାର୍, ମାନେ ସମସ୍ତେ ମାନେ ରେକର୍ଡିଂ ମାନେ ଯୋଉ ହ୍ୱାଟ୍ସଆପରେ ଛାଡୁଛନ୍ତି, ମୁଁ ଆଜି ଶୁଣିକି ମାନେ ବହୁତ ଖୁସି ଲାଗିଲା। ଯୋଉ ଏରା ଯୋଉ ଛାଡୁଛନ୍ତି, ମାନେ ରେକର୍ଡିଂ କରିକି ଛାଡୁଛନ୍ତି ଯେ ଆସନ୍ତୁ ଭାଇ, ତମର ଗୋଟେ କରିବା ଗୋଟେ ଆକ୍ଟିଂ, ମାନେ ଗୀତରେ କି ହଉ କି ତମ ଯୋଉଟା ପସନ୍ଦ ଲାଗୁଛି, ତମକୁ ସେଇଥିରେ କରିବାକୁ ମାନେ ଇଚ୍ଛା କରୁଛି। ଏଥର ଖେଳ କରିବ ଟୁଙ୍ଗୁରୁ ଭୋଳ, ମାର୍କେଟକୁ ଏଥର ଓହ୍ଲେଇବ, କରିବ ଖେଳ ଟୁଙ୍ଗୁରୁ ଭୋଳ। ଆଉ ତମର ସେ ଯୋଉ ଭାଉଜ କଥା ଆଉ ଭୁଲି ଯାଇଛ? ସେ ଭାଉଜ ବର୍ଷା ନେଇକିରି ଆଉ କିଛି ନାହିଁ, ମନେ ନାହିଁ? ନା ନା, ଆଉ କିଛି ମନେ ନାହିଁ। ମୁଁ ବହୁତ ଖୁସି ଲାଗୁଛି ଏରା ଯୋଉ ଫୋନ୍ କରୁଛନ୍ତି ଗୀତ ଫିତ। ଆଜ୍ଞା, କାଲି ସୁଟିଂ କରିବାକୁ ବି ମଧ୍ୟ ଯାଉଛି। ମାନେ ଦେଖିବା, ଫାଷ୍ଟ ଥର ମାନେ ଇଣ୍ଟରଭ୍ୟୁ ଦଉଛି, ଦେଖିବା କ'ଣ ହଉଛି। ଆଉ କାଲି ସୁଟିଂ କରିବ, ମାନେ ବହୁତ ଖୁସି ଲାଗୁଛି ଏଇଟା। ଆଉ ତମର ଯୋଉ ଅଟୋ ଚଲେଇକି ଯୋଉ ପଇସା ପାଉଥିଲ, ତମକୁ ଲାଗୁଛି ଗୋଟେ ନୂଆ ଲାଇଫ୍ ହବ ଏଥର? ମ୍ୟୁଜିକ୍ କରିବ, ହିରୋ ହବ, ଫିଲ୍ମ କରିବ, ପଇସା ଆସିବ, ଘର ସଂସାର ହବ, କ'ଣ? ଏଇଟା ଖୁସିର କଥା। ମାନେ ହିରୋ ହବ ଯାଉଛି ମାନେ ମୁଁ ବହୁତ ଖୁସି, ଆଉ କହିପାରୁନି ବି ଏତେ ଖୁସି। ମାନେ କାଲି ହିରୋ ହବାକୁ ମୁଁ ଯାଉଛି, ସେଇ ଯୋଗୁଁ। ଆଉ ଘରର ଯୋଉ ଆର୍ଥିକ କଥା, ଟଙ୍କା ପଇସା ବି ଘରକୁ ଆସିବ? ହଁ, ଆର୍ଥିକ ଟଙ୍କା ପଇସା ସବୁ ବି ଘରକୁ ଆସିବ। ମାନେ ଭଲରେ ଆମେ ଚଳିବୁ ଏଥର। ତ କ'ଣ କହିବ ଶେଷରେ? ଯୋଉଭଳି ଭାବରେ ଏଇ ଘଟଣାଟା ହେଲା, ତମ ଜୀବନରେ ଏମିତି ଗୋଟେ ଘଟଣା ହେଲା, ଏ ଘଟଣାରୁ କ'ଣ କହିବ? ଭଗବାନଙ୍କୁ ଧନ୍ୟବାଦ ଦବ ନା କ'ଣ ମନ ଦୁଃଖ କିଛି ଅଛି? ଠାକୁରଙ୍କୁ ମୁଁ ତ ଶହେ ଶହେ ମାନେ ଧନ୍ୟବାଦ ଜଣାଉଛି। ଏଥର ମାନେ ମୁଁ ମାନେ ନୂଆ ଲାଇଫ୍ ହେଇନା ଗୋଟେ ମୋର ଆରମ୍ଭ ହେଇଯାଏ ଗଲା, ମାନେ କହିବାକୁ ନୂଆ ଲାଇଫ୍ ମୋର ଆରମ୍ଭ ହେଇଗଲା। ଏଥର ମାର୍କେଟକୁ ଆସିବ ଟୁଙ୍ଗୁରୁ ଭୋଳ, ଆଉ କେହି ନୁହଁ, ଆସିବ, କରିବ ଖେଳ ଟୁଙ୍ଗୁରୁ ଭୋଳ, କେବଳ ଟୁଙ୍ଗୁରୁ ଭୋଳ। ଦେଖୁଥିଲେ ଯେଉଁଭଳି ଭାବରେ ଟୁଙ୍ଗୁରୁ ନିଜର ଖୁସି ବ୍ୟକ୍ତ କରୁଛନ୍ତି। କାଲିଠୁ ତାଙ୍କର ନୂଆ ଗୋଟେ କ୍ୟାରିୟର ଆରମ୍ଭ ହେବାକୁ ଯାଉଛି। ମ୍ୟୁଜିକ୍ ଆଲବମ୍ରେ ସେ ହିରୋ ହେବେ। ତ ଅନେକ ମଧ୍ୟ ଅଫର୍ ଆସିଛି। ଆଉ ସେ କହିଛନ୍ତି ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ହେଇଛି। ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଫୁଲେଶ୍ୱର ବସ୍ତିର ଗୋଟେ ଅଖ୍ୟାତ ବସ୍ତିର ଏଇ ବାଳକଟି ଟୁଙ୍ଗୁରୁ ଭୋଳ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।